ନିରୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଗ୍ରାମବାସୀ। 3 କିଲୋମିଟର ଚଲାଇଲେ ଉତ୍ତ୍ୟକ୍ତ ଲୋକେ। କେନାଲକୁ ପାଣି ନ ଆସିବାରୁ ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ହାତୀବାରୀ ଠାରେ ଥିବା ଦେଓ ନଦୀବନ୍ଧରୁ ଶାଖା କେନାଲ ଜରିଆରେ ପାଣି ଛାଡ଼ିବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ଗ୍ରାମବାସୀ। ହେଲେ ଗ୍ରାମବାସୀଙ୍କ କଥାକୁ ଖାତିର କରୁନଥିଲେ ଅଧିକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ଗ୍ରାମବାସୀ ଏକାଠି ହୋଇ ଅଧିକ୍ଷଣ ଯନ୍ତ୍ରୀଙ୍କୁ ଘେରିଥିଲେ ଆଉ 3 କିଲୋମିଟର ପର୍ଯ୍ୟନ୍ତ ଚଲାଇଥିଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ଏ ବର୍ଷର ବର୍ଷା ଜଳ ବନ୍ଧରୁ ମୁଖ୍ୟ କେନାଲରେ ପାଣି ଛଡ଼ାଯାଇଛି, କିନ୍ତୁ ଶାଖା କେନାଲକୁ ପାଣି ଛଡ଼ାଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଗୋଟେ ପଟେ ନିଅଣ୍ଟିଆ ବର୍ଷାକୁ ଅନ୍ୟପଟେ ପାଣି ଛଡ଼ାଯାଉନାହିଁ, ଫଳରେ କେନାଲକୁ ପାଣି ନ ଆସିବାରୁ ଚାଷ ଜମି ନଷ୍ଟ ହେବାକୁ ବସିଥିଲା, ଯାହାକୁ ନେଇ ହତାଶ ହୋଇପଡ଼ିଥିଲେ ଗ୍ରାମବାସୀ। ତେବେ ଗତକାଲି ଗାଁକୁ ଅଧିକ୍ଷଣ ଯନ୍ତ୍ରୀ ଆସିଥିବା ଜାଣି ଗ୍ରାମବାସୀ ତାଙ୍କୁ ଘେରିଥିଲେ ଆଉ ପରେ ସନ୍ଧ୍ୟାରେ ଅଧିକ୍ଷଣ ଯନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଚଲାଇ ଚଲାଇ ନେଇ ମୁଖ୍ୟ ଗେଟ୍ ପାଖରେ ଅଟକ ରଖିଥିଲେ। ବିଳମ୍ବିତ ରାତିରେ କରଞ୍ଜିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ୍ଷଣ ଯନ୍ତ୍ରୀଙ୍କୁ ସେଠାରୁ ଉଦ୍ଧାର କରିଥିଲା। ତେବେ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକେ ଉତ୍ତର କେନାଲରେ ପାଣି ଛଡ଼ାଯିବାକୁ ବିରୋଧ କରିଥିଲେ। ଆଉ ଦାବି ମୁତାବକ ବର୍ତ୍ତମାନ ସମୟରୁ ଦେଓ ନଦୀବନ୍ଧର ଉତ୍ତର କେନାଲରେ ପାଣି ଛଡ଼ାଯିବା ସାମୟିକ ଭାବେ ବନ୍ଦ ହୋଇଥିବା ନେଇ ସୂଚନା ଦେଇଛନ୍ତି ଦେଓ ନଦୀବନ୍ଧ ଅଧିକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକ। ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।